ପିଲାମାନେ ୟୁକ୍ଲିଡ୍‌ଙ୍କ ଜ୍ୟାମିତୀୟ ପରିଚୟ ଅର୍ଥାତ୍ ଇଣ୍ଟ୍ରୋଡକ୍ସନ୍ ଟୁ ୟୁକ୍ଲିଡ୍ସ ଜିଓମେଟ୍ରିର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ ୟୁକ୍ଲିଡ୍‌ଙ୍କ ସଂଜ୍ଞା ଅର୍ଥାତ୍ ୟୁକ୍ଲିଡ୍ସ ଡେଫିନେସନ୍ ଉପରେ ଆଲୋଚନା କରିବା। ଜ୍ୟାମିତିର ଉତ୍ପତ୍ତି ସହ ସମ୍ବନ୍ଧିତ କିଛି ଐତିହାସିକ ପୃଷ୍ଠଭୂମିରୁ ଆରମ୍ଭ କରିବା। ଜ୍ୟାମିତି ଅର୍ଥାତ୍ ଜିଓମେଟ୍ରି, ଏହି ଶବ୍ଦର ଉତ୍ପତ୍ତି ଗ୍ରୀକ୍ ଭାଷାର ଦୁଇଟି ଶବ୍ଦ ଜିଓ ଓ ମେଟ୍ରିନ୍‌କୁ ମିଶାଇ ତିଆରି କରାଯାଇଛି, ଯାହାର ଅର୍ଥ ହେଉଛି ପୃଥିବୀ ବା ଭୂମି ଓ ମେଟ୍ରିନ୍‌ର ଅର୍ଥ ହେଉଛି ମାପିବା। ଏଥିରୁ ଜଣାପଡ଼ୁଛି ଜ୍ୟାମିତି ଶବ୍ଦର ଉତ୍ପତ୍ତି ଭୂମିକୁ ମାପିବାର ଆବଶ୍ୟକତା ଯୋଗୁଁ ହୋଇଛି। ତୁମମାନଙ୍କୁ ଲାଗୁଛି କି ଗଣିତର ଏହି ଶାଖା ଜ୍ୟାମିତିର ଉତ୍ପତ୍ତି ନିକଟ ବର୍ତ୍ତମାନରେ ହୋଇଛି ନା ପ୍ରାଚୀନ କାଳରୁ ହିଁ ପ୍ରତ୍ୟେକ ସଭ୍ୟତା ଦ୍ୱାରା ବିଭିନ୍ନ ରୂପରେ ଏହାକୁ ଅଧ୍ୟୟନ କରାଯାଇଛି। ଯେମିତି ମିଶ୍ରବାସୀଙ୍କ ପାଇଁ ଯେତେବେଳେ ତେଲ ନଦୀରେ ବନ୍ୟା ଆସେ ସେତେବେଳେ ସେମାନଙ୍କ ଜମିର ସୀମା ଧୋଇ ହୋଇଯାଏ ଏବଂ ପୁଣି ଥରେ ଜମିର ସୀମା ଖୋଜି ବାହାର କରିବା କଷ୍ଟକର ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ମିଶ୍ରବାସୀ ଅନେକ ଜ୍ୟାମିତିକ ପଦ୍ଧତି ଓ ନିୟମର ବିକାଶ କରିଥିଲେ। କେନାଲ ଓ ପିରାମିଡ଼କୁ ଦେଖି ଆମେ ସହଜରେ କହିପାରିବା ଯେ ସେମାନେ ସେମାନଙ୍କ ଜ୍ୟାମିତିକ ଜ୍ଞାନର ପ୍ରୟୋଗ ଏହିସବୁ ନିର୍ମାଣରେ ବି କରିଥିଲେ। ଭାରତୀୟ ଉପମହାଦ୍ୱୀପରେ ବି ଖନନରୁ ମିଳିଥିବା ହରପ୍ପା ଓ ମହେଞ୍ଜୋଦା ସହରର ଗଠନ ଓ ବ୍ୟବସ୍ଥା ଦେଖି ସହଜରେ ଅନୁମାନ କରିପାରିବା ଯେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ବି ଜ୍ୟାମିତିରେ ପ୍ରଚୁର ଜ୍ଞାନ ଥିଲା। କେବଳ ଦେଖିକରି ନୁହେଁ, ବେଦ ଓ ଗ୍ରନ୍ଥକୁ ପଢ଼ି ମଧ୍ୟ ଆମକୁ ଜ୍ୟାମିତିକ ଜ୍ଞାନର ପ୍ରମାଣ ମିଳିଛି। ଅଥର୍ବ ବେଦରେ ଦିଆଯାଇଥିବା ସ୍ତ୍ରୀ ଯନ୍ତ୍ରରେ ପରସ୍ପର ସହ ଯୋଡ଼ି ହୋଇ 9ଟି ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ନିହିତ ହୋଇ ରହିଛି। ତ୍ରିଭୁଜରେ ତିଆରି ଏହି ଆକୃତିରେ ମୋଟ କେତୋଟି ତ୍ରିଭୁଜ ଅଛି ତୁମେ କହିପାରିବ କି? ଏହିପରି ଭାବେ ବ୍ୟବସ୍ଥିତ ହୋଇଛି ଯେ ସେଥିରୁ ଛୋଟ ଛୋଟ 43ଟି ତ୍ରିଭୁଜ ନିର୍ମାଣ ହୋଇଥାଏ। ଜ୍ୟାମିତିକ ଜ୍ଞାନ ଆମକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ି ପର୍ଯ୍ୟନ୍ତ ମୌଖିକ ରୂପରେ କିମ୍ବା ତାମ୍ର ପତ୍ରିକାରେ ଲିଖିତ ସନ୍ଦେଶରୁ ମିଳିଥାଏ। କିଛି ସଭ୍ୟତା ଅର୍ଥାତ୍ ବେବିଲୋନିଆ, ଭାରତ ଓ ରୋମ୍ରେ ଜ୍ୟାମିତି କେବଳ ବ୍ୟବହାରିକ ଦୃଷ୍ଟିକୋଣ ସହ ଜଡ଼ିତ ବିଷୟ ଭିତରେ ସୀମିତ ରହିଲା, କିନ୍ତୁ ଗ୍ରୀକ୍ ସଭ୍ୟତାର ଲୋକେ ଜ୍ୟାମିତି ପଛରେ ଲୁଚି ରହିଥିବା ତର୍କ ଉପରେ ଅଧିକ ଆଗ୍ରହ ଦେଖାଇଥିଲେ। ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ସର୍ବପ୍ରଥମେ ଏହାର ଉତ୍ପତ୍ତି କରିଥିଲେ ଯେ କୌଣସି ବୃତ୍ତର ବ୍ୟାସାର୍ଦ୍ଧ ସେହି ବୃତ୍ତକୁ ସମଦ୍ୱିଭାଜକ ଅର୍ଥାତ୍ ଦୁଇ ସମାନ ଭାଗରେ ବାଣ୍ଟିଥାଏ। ତୁମେମାନେ ଗ୍ରୀକ୍ ଗଣିତଜ୍ଞ ପିଥାଗୋରସ୍‌ଙ୍କ ନାମ ତ ନିଶ୍ଚୟ ଶୁଣିଥିବ, ସେ ଥାଲେସ୍‌ଙ୍କ ଶିଷ୍ୟ ଥିଲେ। ପିଥାଗୋରସ୍ ଓ ତାଙ୍କ ସାଥୀମାନେ ମିଶି ଅନେକ ଜ୍ୟାମିତିକ ଗୁଣ ଖୋଜି ବାହାର କଲେ ଓ ଜ୍ୟାମିତିକ ସିଦ୍ଧାନ୍ତଗୁଡ଼ିକର ବିକାଶ ମଧ୍ୟ କରିଥିଲେ। ସେହି ସମୟର ଗ୍ରୀକ୍ ଗଣିତଜ୍ଞ ଜ୍ୟାମିତିକୁ ବିଶ୍ୱର ସିଦ୍ଧାନ୍ତୀୟ ପ୍ରତିମାନ ବା ଆବଷ୍ଟ୍ରାକ୍ଟ ମଡେଲ ମାନିନେଲେ ଯେଉଁଠି ସେମାନେ ରହୁଥିଲେ। ସେମାନେ ସେମାନଙ୍କ ଆଖପାଖର ବସ୍ତୁଗୁଡ଼ିକୁ ଦେଖି ବିନ୍ଦୁ ଅର୍ଥାତ୍ ପଏଣ୍ଟ, ରେଖା ଅର୍ଥାତ୍ ଲାଇନ୍ ଏବଂ ତନ ଅର୍ଥାତ୍ ପୃଷ୍ଠ ବା ସର୍ଫେସ୍ ଇତ୍ୟାଦି ଅବଧାରଣାର ବିକାଶ କରିଥିଲେ। ଘନ ବସ୍ତୁଗୁଡ଼ିକର ଅଧ୍ୟୟନରୁ ମଧ୍ୟ ସେମାନେ କିଛି ଅବଧାରଣାର ବିକାଶ କରିଥିଲେ, ଯେମିତି ଘନ ବସ୍ତୁଗୁଡ଼ିକର ଆକାର, ମାପ ଓ ସ୍ଥିତି ଥାଏ, ତାହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ। ତାହାର 3ଟି ମାତ୍ରା ଥାଏ ଅର୍ଥାତ୍ 3-ଡାଇମେନ୍ସନାଲ ରହିଥାଏ। ସେଗୁଡ଼ିକର ପରିସୀମା ଅର୍ଥାତ୍ ବାଉଣ୍ଡ୍ରିଜ୍କୁ ତଳ ବା ପୃଷ୍ଠ କୁହାଯାଏ, ଆଉ ପୃଷ୍ଠର 2ଟି ମାତ୍ରା ବା 2 ଡାଇମେନ୍ସନ୍ସ ଥାଏ ଏବଂ ଏହାର ଘନତ୍ୱ ନଥାଏ। ପୃଷ୍ଠର ପରିସୀମାକୁ ବକ୍ର ଅର୍ଥାତ୍ କର୍ଭସ୍ ବା ସରଳ ରେଖା କହନ୍ତି, ତାହାର ଗୋଟିଏ ମାତ୍ରା ଥାଏ। ଏହି ରେଖାଗୁଡ଼ିକର ମୂଳବିନ୍ଦୁ ଥାଏ କିନ୍ତୁ ସେଗୁଡ଼ିକର କୌଣସି ମାତ୍ରା ନଥାଏ। ମିଶ୍ରରେ ଆଲେକ୍ସାଣ୍ଡ୍ରିଆର ଗଣିତର ଜଣେ ଶିକ୍ଷକ ୟୁକ୍ଲିଡ୍ ଏହିସବୁ କଥନକୁ ସଂକ୍ଷିପ୍ତ ରୂପରେ ସଂଜ୍ଞା ରୂପରେ ନିଜ ପୁସ୍ତକ ଏଲିମେଣ୍ଟସ୍ରେ ଦର୍ଶାଇଛନ୍ତି। ଗଣିତର ସବୁ ଜ୍ଞାନକୁ ଏକତ୍ରିତ କରି ସେହି ପୁସ୍ତକକୁ 13 ଅଧ୍ୟାୟରେ ବିଭାଜିତ କରି ପ୍ରତ୍ୟେକକୁ ପୁସ୍ତିକାର ନାମ ଦେଲେ।
ચાલો સેહી સંજ્ઞા ગુડીકુ દેખિબા પ્રથમ સંજ્ઞા બિંદુ જાહર કોણસે ક્ષેત્રરે નથાય જેઉંઠી સે ક્ષેત્રરે સંજ્ઞા દેઇનાહંતી દ્વિતીય સંજ્ઞા રેખા લંબા કિંતુ ઓસાર વિહીન અટે રેખાર કોણસે ઓસાર નહીં કિંતુ એઠારે બી લંબ ઓ ઓસારર સંજ્ઞા દિયાજાય નહીં તૃતીય સંજ્ઞા ગોટીએ રેખાર દુઈટી મૂળબિંદુ થાય અર્થાત જેઉંઠી રેખા શેષ હુએ તાહાકુ બિંદુ કુહાજાય ચતુર્થ સંજ્ઞા ગોટીએ સરળ રેખા સ્વયં બિંદુ સહ જડિત રૂપરે થાય અર્થાત આમે કહીપારિબા જે અનેક બિંદુર સમાહારરે ગોટીએ રેખા તૈયારી હોઈથાય પંચમ સંજ્ઞા પૃષ્ઠર લંબ ઓ ઓસાર થાય અર્થાત આમે કહીપારિબા જે પૃષ્ઠર કોણસી ઘનત્વ નથાય ષષ્ઠ સંજ્ઞા પૃષ્ઠર ધારરે રેખા થાય ધાર અર્થાત પરિસીમા સપ્તમ સંજ્ઞા ગોટીએ સમતળ પૃષ્ઠ સ્વયં સરળ રેખા સહ જડિત અવસ્થારે થાય અર્થાત આમે કહીપારિબા પૃષ્ઠરે અનેક રેખા અવસ્થિત થાય યુક્લિડ દ્વારા દિયાજાઇથિબા સંજ્ઞારે અનેક પદર સંજ્ઞા દિયાજિબા આવશ્યક જેમિતિ ક્ષેત્ર લંબ ઓ ઓસાર ઇત્યાદિર પ્રથમ સંજ્ઞારે ક્ષેત્રફળર ક્ષેત્ર અર્થાત જ્યાં સ્થાન અધિકાર કરીથાય કહી જદી તાર સંજ્ઞા નિરૂપણ કરીબા તેબે ક્ષેત્રર સંજ્ઞા નિરૂપણ કરીબાર આવશ્યકતા રહીછી એહીપરી ભાવરે સંજ્ઞાર એક લંબા ધાડી હોઈજીબ સેથીપાઈ ગણિતજ્ઞમાને જ્યામિતિર કિછી પદકુ સંજ્ઞાવિહીન માનીનેલે એહી અધ્યાયરે બસ એતિકી આજી આમે એહી અધ્યાયરે યુક્લિડક સંજ્ઞા અર્થાત યુક્લિડ્સ ડેફિનેશન ઉપરે આલોચના કલે આગામી વિડિયોરે દેખા હેબ ધન્યવાદ।